ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି କରଞ୍ଜି ପିଠା। ପ୍ରଥମେ ଆପଣମାନଙ୍କୁ ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଓ ଅନେକ ଶୁଭକାମନା। ମୁଁ କରଞ୍ଜି ପିଠା ବନେଇବି, କିନ୍ତୁ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ବନାଯାଏ। ଆମ ଘରେ ଏଣ୍ଡୁରି ପିଠା ବନାଯାଇଛି, ତା ସହିତ ଗୋଟେ ଆଡ଼୍ ପିଠା ହେଉଛି କରଞ୍ଜି ପିଠା। ମୁଁ ସେଥିପାଇଁ ଦେଖନ୍ତୁ ଏଠି କିଛି ସାମଗ୍ରୀ ନେଇଛି, ଯେମିତିକି ଡ୍ରାଏ ଫ୍ରୁଟ୍ କିସମିସ୍ 50 ଗ୍ରାମ କିସମିସ୍ ନେଇଛି, କାଜୁ 50 ଗ୍ରାମ ଓ ବାଦାମ 50 ଗ୍ରାମ, ତା ସହିତ ସୁଜି 50 ଗ୍ରାମ, ଗୋଟେ ନଡ଼ିଆ କୋରିକି ନେଇଛି, ଆଉ ଚିନିକୁ 100 ଗ୍ରାମ ଗୁଣ୍ଡ କରି ନେଇଛି, ଗ୍ରାଇଣ୍ଡିଙ୍ଗ କରିଛି, ଓ ମଇଦା ନେଇଛି 250 ଗ୍ରାମ। ଏଥିରେ ଆମେ ପ୍ରସ୍ତୁତ କରିବା କରଞ୍ଜି ପିଠା। ତା ପାଇଁ ମୁଁ ପାଣି ନେଇଛି ଓ ତେଲରେ ମଇଦାଟାକୁ କରିବି, କିନ୍ତୁ ଘିଅରେ ତାକୁ ଫୋଲ୍ଡ କଲେ ବେଶୀ ଟିକେ କ'ଣ ଖାସ୍ତା ହୁଏ, କିନ୍ତୁ ମୋତେ ଘିଅ ଭଲ ଲାଗେନି ବୋଲି ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ସେ ମଇଦାରେ do ପ୍ରସ୍ତୁତ କରିସାରିଛି, ତା ସହିତ ଡ୍ରାଏ ଫ୍ରୁଟ୍କୁ ଗୁଣ୍ଡ କରିଦେଇଛି, କାଜୁ, କିସମିସ୍ ଏବଂ ବାଦାମ ଓ ଚାରି ପାଞ୍ଚଟି ଅଳେଇଚକୁ ମୁଁ ଗୁଣ୍ଡ କରି ରଖିଛି। ଏବେ ଆମେ ପୁର ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ବସେଇବା ଗ୍ୟାସ୍ ଅନ୍ କରିକି। ତା ସହିତ ମୁଁ କରେଇରେ ଘିଅ ଦେଇଦେଇଛି। ତା ଉପରେ ମୁଁ ଡ୍ରାଏ ଫ୍ରୁଟ୍କୁ ସବୁ ପକାଇ କିଛି ସମୟ ପାଇଁ ଭାଜିବି, 2 ମିନିଟ୍ ପାଇଁ। ଗ୍ୟାସ୍ ସିମ୍ ରଖି ଡ୍ରାଏ ଫ୍ରୁଟ୍ ଭାଜିବେ। ତାପରେ ମୁଁ ସୁଜି ଭାଜୁଛି। ସୁଜି 1 ମିନିଟ୍ ଭାଜି ସାରିଲା ପରେ ସୁଜିକି ମୁଁ କାଢ଼ିଦେବି। ତାପରେ ନଡ଼ିଆ ଭାଜିବା। ନଡ଼ିଆ ଭାଜିବା କାହିଁକି ନା ନଡ଼ିଆରେ ପାଣି ଅଂଶ ଥାଏ, ସେ ପାଣି ଅଂଶଟା ତା'ର ମରିଗଲା ପରେ ଭଜାଟା ପୁରା ଝୁରଝୁରା ହେଇଯାଏ। ମୁଁ ସେଥିରେ ଚିନି ଗୁଣ୍ଡ ଆଡ଼୍ କରିଦେଇଛି ଓ ଅଳେଇଚ ଗୁଣ୍ଡ। ଏଥିରେ ନଡ଼ିଆ, ଚିନି ଆଉ ଅଳେଇଚର ଗୁଣ୍ଡଟା ପୁରା ଡ୍ରାଏ ହେଇଯାଇଛି, ଯାହାଦ୍ୱାରା କି ଆମ ପୁର ପ୍ରସ୍ତୁତ ହେଇଛି। ଏଠି ନଡ଼ିଆ କୋରା, ଏଠି ସୁଜି ଭଜା ଏବଂ ଡ୍ରାଏ ଫ୍ରୁଟ୍ ଭଜା। ଏବେ ଆମେ କ'ଣ କରିବା? ଗୋଟେ ଜାଗାରେ ତାକୁ ସବୁ ମିଶାଇ ଦେବା। ପୁରକୁ, ଡ୍ରାଏ ଫ୍ରୁଟ୍, ନଡ଼ିଆ କୋରା ଏବଂ ସୁଜି ଭଜା ସବୁ ମିଶାଇକି ତାକୁ ହାତରେ ଭଲସେ ମିଶାଇ ଦେବା, ଯେମିତିକି ସବୁ ଅଂଶ, ସବୁ ପିଠାରେ ଯେମିତି ଡ୍ରାଏ ଫ୍ରୁଟ୍ ବି ରହିବ, ସୁଜି ବି ରହିବ। ତାପରେ ମୁଁ କିଛି ଗୋଲା କରିଦେଇ ତାକୁ ମଇଦାକୁ ପୁରୀ ସେପ୍ରେ ବେଲି ଦେଇଛି। ଏବେ ଆମେ ଡିଜାଇନ୍ କରିବା, କରଞ୍ଜି ପିଠାର ଡିଜାଇନ୍। ଆପଣ କେଉଁ ଡିଜାଇନ୍ ଭଲ ଲାଗେ, ସେଇ ଡିଜାଇନ୍ କରିବେ। ମୋତେ ଏଇ ଡିଜାଇନ୍ଟା ଭଲ ଲାଗେ। ଦେଖନ୍ତୁ, ମୁଁ ପୁର ମଝିରେ ଚାମଚରେ ଦେଇଦେଇଛି। ତାପରେ ମୁଁ ତାକୁ ଦୁଇ ଭାଗ ଫୋଲ୍ଡ କରିଦେଇକି ତାକୁ ମୋଡ଼ୁଛି। ଆପଣ ଯେଉଁ ସେପ୍ ଭଲ ଲାଗିବ, ଆପଣ ସେଇ ସେପ୍ରେ କରିବେ କରଞ୍ଜି ପିଠା। ଦେଖନ୍ତୁ, ମୋର ଏବେ ଏଇ ଡିଜାଇନ୍ରେ ହେଇଛି। ତାପରେ ଆମେ ଗ୍ୟାସ୍ର ପ୍ୟାନ୍ ବସେଇବା। ତେଲ ଗରମ ହେଲା ପରେ ଗ୍ୟାସ୍ର ସିମ୍ କରିଦେବା, ଯାହାଦ୍ୱାରା ଏଇଟା ମଇଦାରେ ଯେହେତୁ ଏ ପିଠାଟି ହେଉଛି, ୟା ପାଇଁ ଗ୍ୟାସ୍ର ସିମ୍ ନିହାତି ହେବା ଦରକାର। କାରଣ ସିମ୍ ନହେଲେ ଏ ମଇଦା ଭଲସେ ସିଝିବନି। ମଇଦାରେ ଆପଣ ଯେକୌଣସି ପିଠା କି ତେଲ ଜିନିଷ ବନାନ୍ତୁ, କିନ୍ତୁ ଗ୍ୟାସ୍ଟା ନିହାତି ସିମ୍ ହେବା ଦରକାର, ଯାହାଦ୍ୱାରା କି ସେ ଭଲସେ ସିଝିବ। ଦେଖନ୍ତୁ, ମୁଁ ଗ୍ୟାସ୍ ସିମ୍ କରିକି ସିଝେଇଛି ଓ ପିଠା ଗୁଡ଼ିକ ନଉଟେଇ ଦେବେ। ନଉଟେଇ ଦେଲା ପରେ ଦେଖନ୍ତୁ, ମୋର ପିଠାର ରଙ୍ଗ ପୁରା ପୁରା କଲରଫୁଲ୍ ହେଇସାରିଛି। ଏବେ ପୁରା ତାକୁ ମୁଁ କାଢ଼ିଦେବି ବାହାରକୁ। ଦେଖନ୍ତୁ, ତାକୁ ଭଲସେ କାଢ଼ିବେ, ଯେହେତୁ ତେଲ ଯେମିତି ନ ରହିବ। ଧୀରେ ଧୀରେ, ଆସ୍ତେ ଆସ୍ତେ କାଢ଼ିବେ। ଦେଖନ୍ତୁ, ମୁଁ ଏତେ ପିଠା ସବୁ ଛାଣି ଦେଇଛି। ପିଠା ଦେଖନ୍ତୁ କେତେ ଖାସ୍ତା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖାଯାଉନି, ଏଇଟା ଖାଇବା ପାଇଁ ବି ବହୁତ